ଯେଉଁମାନେ ରେଭେନ୍ସା କଲେଜର ପ୍ରାକ୍ତନ ଛାତ୍ର ପ୍ରାକ୍ତନ ପ୍ରାଧ୍ୟାପକ ପ୍ରାକ୍ତନ ପ୍ରଫେସରମାନେ ଅତି ସ୍ପର୍ଶକାତର ସହ ଭାବିକି ତାକୁ ମନ୍ତବ୍ୟ ଦେଉଛନ୍ତି ଯେ କାହିଁକି ନାମ ପରିବର୍ତ୍ତନ କ'ଣ ଆବଶ୍ୟକତା ରହିଛି ପ୍ରକୃତରେ ନାମ ପରିବର୍ତ୍ତନ କିଛି ଆବଶ୍ୟକତା ନାହିଁ କିନ୍ତୁ କେତେଦିନ ପର୍ଯ୍ୟନ୍ତ ଏ ବ୍ରିଟିଶ୍ର ବୋଝକୁ ଏ ଜାତି ବୋହିବ ଯେ ଆପଣମାନେ ସମସ୍ତେ ଜାଣିବା ଉଚିତ୍ ଯେ ଟି ରେଭେନ୍ସା ସେ ରାଜକର୍ମରେ ଥିଲେ ଓଡ଼ିଶାରେ

করার রূপ অপসারি গলা সি চাইলে কিছু জনহিতকর কার্য করিয়া এবং সে শিক্ষা গোটে প্রমুখ ভূমিকা দিয়ে স্থান দিয়ে সে কম কলে শিক্ষাকে প্রসার ও প্রচার করা গোটে হাইস্কুল কলে কলেজ হাইস্কুলটা যে কলে যা জেলা স্কুল বি কুয়া যায় এবং পরবর্তী পর্যায়ে সি নাম দই রেভেন্স কলেজ বলে সিই নাম দে ତାଙ୍କ ସହିତ ଆଉ ଜଣେ ଥିଲେ ମଧ୍ୟ ଡବ୍ଲ୍ୟୁ ଡି ତାଙ୍କ ନାଁଟା ଜଷ୍ଟ ଭୁଲି ଯାଉଛି ଡବ୍ଲ୍ୟୁ ଟି ସ୍ଵେଟ ସମଥିଙ୍ଗ୍ ଲାଇକ୍ ଦ୍ୟାଟ୍ ସିଏ ସେତେବେଳେ ସିଏ ମଧ୍ୟ କେବଳ ଡାକ୍ତରୀ ଯେଉଁ ଇଏ ଶିକ୍ଷା ନୁହଁ ସ୍କୁଲ କିମ୍ବା କଲେଜ ଶିକ୍ଷା ନୁହଁ ଡାକ୍ତରୀ ଶିକ୍ଷା ମାନେ ଏଲ୍ଏଲ୍ ପି ଯେଉଁ ପାଠ ପଢ଼ା ହେଉଥିଲା ସେତେବେଳେ ତାକୁ ମଧ୍ୟ ସେ ପ୍ରୋତ୍ସାହିତ କରିଥିଲେ ତେଣୁ ତାଙ୍କର ମଧ୍ୟ ବାବାର ଯେମିତି ଟି ରେଭେନ୍ସାଙ୍କର ଯେଉଁ ଭୂମିକା ରହିଛି ତାଙ୍କର ମଧ୍ୟ ସେହି ଭୂମିକା ରହିଅଛି କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ପ୍ରସ୍ତାବ ଗଲା ତାକୁ କଲେଜ କରିବା ପାଇଁ ସେତେବେଳେ ତତ୍କାଳୀନ ବ୍ରିଟିଶ ସରକାର କହିଲେ ଯେ ସେମାନେ ଲୋକମାନଙ୍କ ଠାରୁ ଆଦାୟ କରିକି ଦଶ ହଜାର ରାଶି ପ୍ରଦାନ କଲେ ଆମେ ଆଉ ଅବଶିଷ୍ଟ ରାଶି ପ୍ରଦାନ କରିବୁ ତାକୁ କଲେଜ କରିବା ପାଇଁ ଏବଂ ସେତେବେଳେ ମଧ୍ୟ ବହୁ ବହୁ ମାନ୍ୟଗଣ୍ୟ ଏବଂ ଧନୀ ଓଡ଼ିଆମାନେ ତାଙ୍କ ଭିତରେ ଚାନ୍ଦା କରିକି ସେ ମଧ୍ୟ ଯେଉଁ ମ୍ୟାଚିଂ ଗ୍ରାଣ୍ଟ ଯେଉଁଟା ଏବେ କୁହା ହେଉଛି ମ୍ୟାଚିଂ ଗ୍ରାଣ୍ଟ ସେଇଟାକୁ ଦେଇକି ସେତେବେଳେ ସେ କଲେଜ ତିଆରି କରିଥିଲେ ଏବଂ ସେ କଲେଜ ପାଇଁ ମଧ୍ୟ ଆମର ମୟୂରଭଞ୍ଜର ମହାରାଜା ମଧ୍ୟ କୋଡ଼ିଏ ହଜାର ଟଙ୍କା ଦାନ କରିଥିଲେ କିନ୍ତୁ ମୟୂରଭଞ୍ଜ ମହାରାଜାଙ୍କର ବିଷୟ ତ ହେଉଛି ସେ ଦାନ କଲା ପରେ ମଧ୍ୟ ସେ ଚାହିଁଲେ ଯେହେତୁ ଟି ରେବେନ୍ସ ସାହେବ ଏହାକୁ ଆରମ୍ଭ କରିଥିଲେ ଏବଂ ଆ ପଛରେ ମଧ୍ୟ ଇତିହାସ ଅଛି ଯେ ରାଜାମାନେ ସେତେବେଳେ ଚାହୁଁଥିଲେ ଇଂରେଜମାନଙ୍କର ପାଖାପାଖି ଲୋକ ହେବା ପାଇଁ କାରଣ ତାଙ୍କ ରାଜ୍ୟ ସୁରକ୍ଷିତ ରହୁଅଲ୍କି ତେଣୁ ଇଂରେଜମାନଙ୍କ ସୁନଜର ରହିବା ପାଇଁ ସେ ମଧ୍ୟ ଚାହିଁଲେ ଯେ ଟି ରେଭେନ୍ସଙ୍କ ନାଁରେ ଏଇଟା ନାମିତ ହେଉ କି ତେଣୁ ବର୍ତ୍ତମାନ ଯେଉଁ କେନ୍ଦ୍ରମନ୍ତ୍ରୀ ଯେଉଁ ଦାବି କରି ଯେଉଁ ପ୍ରସ୍ତାବ ଦେଇଛନ୍ତି ଦାବି ତ ଆମେ ତାକୁ କହିବାନି ପ୍ରସ୍ତାବ ଦେଇଛନ୍ତି ଏ ପ୍ରସ୍ତାବକୁ ସମସ୍ତ ବୁଦ୍ଧିଜୀବୀମାନେ ଚିନ୍ତାଶୀଳ ବ୍ୟକ୍ତିମାନେ ଓଡ଼ିଆକୁ ଭଲ ପାଉଥିବା ଓଡ଼ିଶାକୁ ଭଲ ପାଉଥିବା ବ୍ୟକ୍ତିମାନେ ମୁଁ ଏଠି ଓଡ଼ିଆ ଅସୁବିଧା କଥା କହୁନି ଓଡ଼ିଶାକୁ ଭଲ ପାଉଥିବା ବ୍ୟକ୍ତିମାନେ ତାକୁ ମଧ୍ୟ ଗଭୀର ଭାବରେ ଆଲୋଚନା ପର୍ଯ୍ୟାଲୋଚନା କରିବା ଉଚିତ ଏବଂ ଯଦି ଆମେ ବିଭିନ୍ନ ଉତ୍ତରପ୍ରଦେଶର ବିଭିନ୍ନ ରେଲୱେ ଷ୍ଟେସନର ନାଁ ବଦଳି ପାରିଲୁ ଆମ ପାର୍ଲାମେଣ୍ଟର ରାସ୍ତା ଦିଲ୍ଲୀର ରାସ୍ତା ସବୁ ନାଁ ବଦଳି ପାରିଲୁ ଆହ୍ଲାବାଦର ନାଁ ବଦଳି ପ୍ରୟୋରାଇଜ୍ କରିପାରିଲୁ ଏହା ଗୋଟେ ଏଇଟା ଗୋଟିଏ ବଡ଼ କଥା ନୁହେଁ କିନ୍ତୁ ସେ ସେ ଗୋଟେ କ୍ୟାଟ୍ ଏବଂ ପିଜଲ୍ କରି ଛାଡ଼ି ଦେଇଛନ୍ତି ଏହା ବିଷୟରେ ତର୍କ ଆଲୋଚନା କରିବା ପାଇଁ ବିତର୍କ କରିବା ପାଇଁ ସେ କିନ୍ତୁ ଦୃଢ଼ ମାନେ କହିନାହାଁନ୍ତି ଯେ ମୁଁ ଏଇଟା କହୁଛି ହେଉ ବଲ୍କି ସେ

মানে সুস্থ পরম্পরা সৃষ্টি করেছেন আশা করু ওশার বুদ্ধিজীবী মানে এই সুস্থ বিতর্কের ভাগ নি বিপক্ষ উভয় ভাগ নি ভাগ নিয়ে কি যা নিষ্কর্ষ শেষের বাহার সেই নিষ্কর্ষ অনুযায়ী আমি তাকে আগে নেওয়া উচিত যদি আপনার আমার ভিডিওটি ভাল লাগলা তবে আমার চ্যানেল লাইক সেয়ার ও সবসক্রাইব করা জমা বি ভুল